ଗାଁରୁ ମହାନଗର ରାଜଧାନୀର ଗଠନ କାହାଣୀ। ଆଜିର ଭୁବନେଶ୍ୱର ଏକ ସ୍ମାର୍ଟ ସିଟି, ଏକ ଆଧୁନିକ ରାଜଧାନୀ। କିନ୍ତୁ ଏହି ସହରର ମୂଳ କେଉଁଠି? ଏହା କେବଳ ପ୍ଲାନ୍ କରା ଏକ ସହର ନୁହେଁ, ଏହା ହେଉଛି ଗାଁମାନଙ୍କର ଏକ ସମାଗମ। 1948ରେ ଯେତେବେଳେ ଭୁବନେଶ୍ୱରକୁ ରାଜଧାନୀ କରାଗଲା, ସେତେବେଳେ ଏଠାରେ ଥିଲା ଛୋଟ ଛୋଟ ଗାଁ, ମାଟି, ଧାନକ୍ଷେତ ଆଉ ଲୋକଙ୍କର ସରଳ ଜୀବନ। ଆଜିର ଫୋକସ୍ ଭୁବନେଶ୍ୱରରେ ଜାଣିବା କିପରି ଗାଁରୁ ଗଢ଼ି ଉଠିଲା ଏହି ମହାନଗର ଏବଂ ସେହି ଗାଁମାନେ ଆଜି କେଉଁଠି ହଜି ଯାଇଛନ୍ତି। ଐତିହାସିକ ପୃଷ୍ଠଭୂମି। ଓଡ଼ିଶାର ନୂଆ ରାଜଧାନୀ ଭାବେ ଭୁବନେଶ୍ୱରକୁ ଚୟନ କରାଯିବା ବେଳେ ଏହା କୌଣସି ଖାଲି ଭୂମି ନୁହେଁ। ଏଠାରେ ଥିଲା ବହୁତ ଗୁଡ଼ିଏ ଗାଁ, ପ୍ରାୟ 50ରୁ ଅଧିକ ଗାଁ ହେବ, ଯେଉଁମାନେ ମିଶି ଗଢ଼ିଥିଲେ ଏକ ରାଜଧାନୀର ଭିତ୍ତି। ଏହି ଗାଁମାନେ କେବଳ ଭୂମି ଦେଇନଥିଲେ, ସେମାନେ ଦେଇଥିଲେ ଐତିହ୍ୟ, ସଂସ୍କୃତି ଓ ପରିଚୟ। ପ୍ରଶାସନିକ ବିକାଶ। ସହର ସହ ଗାଁମାନେ ସହରରେ ପରିଣତ ହେଲେ। ଆଜିର ଭୁବନେଶ୍ୱର ମହାନଗର ନିଗମ 67ଟି ୱାର୍ଡରେ ବିଭକ୍ତ। କିନ୍ତୁ ପ୍ରଶ୍ନ ହେଉଛି, ଏହି ୱାର୍ଡମାନଙ୍କ ମଧ୍ୟରେ କେତେ ଜାଗା ଲୁଚି ରହିଛି? ଏହା ହେଉଛି ଭୁବନେଶ୍ୱରର ସତ୍ୟତା। ନାମ ବଦଳିଗଲା, କିନ୍ତୁ ମୂଳ ଅବସ୍ଥା ଏପର୍ଯ୍ୟନ୍ତ ବଞ୍ଚିଛି। ଗ୍ରାମର ତାଲିକା। ଭୁବନେଶ୍ୱରର ମୂଳ ଅଞ୍ଚଳରେ ଥିଲା ଲିଙ୍ଗରାଜ, ବରଗଡ଼, କପିଳେଶ୍ୱର, ଶିଶୁପାଳଗଡ଼। ପରେ ସହର ବଢ଼ିବା ସହ ନୟାପଲ୍ଲୀ, ବରମୁଣ୍ଡା, ଖଣ୍ଡଗିରି, ପଟିଆ, ଚନ୍ଦ୍ରଶେଖରପୁର, ଏହିସବୁ ଗାଁ ମଧ୍ୟ ସହରର ଅଂଶ ହେଲା। ଆଜି ଯେଉଁଠି ଆମେ ଫ୍ଲାଟ୍ ଦେଖୁଛୁ, ସେଠି କେବେ ଥିଲା ଗାଁର ଅଗଣା। ଯେଉଁଠି ଆମେ ମଲ୍ ଦେଖୁଛୁ, ସେଠି ଥିଲା ଧାନ କ୍ଷେତ। ଗ୍ରାମରୁ ସହର ଏକ ପରିବର୍ତ୍ତନ। ଏହି ପରିବର୍ତ୍ତନ ସହଜ ନଥିଲା। ଯେଉଁଠାରେ ଥିଲା ମାଟିର ଘର, ସେଠାରେ ଉଠିଲା କଂକ୍ରିଟ ଟାୱାର। ଯେଉଁଠାରେ ଥିଲା ଗାଁର ରାସ୍ତା, ସେଠାରେ ଆସିଲା ସ୍ମାର୍ଟ ରୋଡ। ସମସ୍ୟା ଓ ସୁଯୋଗ। ଗାଁ ଗୁଡ଼ିକ ଯୋଗ ଦେବା ସହ ସହର ବଢ଼ିଛି, କିନ୍ତୁ ତା ସହିତ ଆସିଛି ଅନେକ ସମସ୍ୟା, ଯେପରି ଜମି ବିବାଦ, ଗ୍ରାମୀଣ ପରିଚୟ ହ୍ରାସ, ଅନିୟୋଜିତ ବିକାଶ। ସୁଯୋଗର ବୃଦ୍ଧି। ଆମେ ବିକାଶ କରିଛୁ, କିନ୍ତୁ କ'ଣ ଆମେ ଆମର ମୂଳକୁ ରକ୍ଷା କରିପାରିଛୁ କି? ସହର ବଢ଼ୁଛି ସତ, କିନ୍ତୁ ଯୋଜନା କେଉଁଠି? ଗାଁକୁ ସହରରେ ମିଶାଇ ଦେବା ସହଜ, କିନ୍ତୁ ସେହି ଗାଁର ପରିଚୟକୁ ବଞ୍ଚାଇ ରଖିବା, ଏହା ହେଉଛି ପ୍ରକୃତ ପ୍ରଶାସନ। ଆଜି ଭୁବନେଶ୍ୱରର ଏକ ମଡେଲ ସିଟି, କିନ୍ତୁ ତଳ ସ୍ତରରେ ସତ୍ୟତା କ'ଣ? ଆପଣମାନେ ଯେଭଳି ଭାବେ ମୋତେ ଭରସା କରିଛନ୍ତି, ସେହି ଭରସା ମୋତେ ଏକ ପ୍ରଶ୍ନ କରିବାକୁ ବାଧ୍ୟ କରେ। ଆମେ କେବଳ ସହରକୁ ଦେଖୁଛୁ, କିନ୍ତୁ ଗାଁକୁ ବୁଝିଛୁ କେତେ? ଭାରତର ଆତ୍ମା ଗାଁରେ ଅଛି, ଅଥଚ ଆମେ ବିକାଶ ନାମରେ ସେଇ ଆତ୍ମାକୁ ଖିନଭିନ କରୁନାହୁଁ କି? ସମ୍ଭବତଃ ଏହାକୁ ଯୋଡ଼ିବା ମୋର ଦାୟିତ୍ୱ। ଭୁବନେଶ୍ୱର କେବଳ ଏକ ସହର ନୁହେଁ, ଏହା ହେଉଛି ଗାଁମାନଙ୍କର ସ୍ୱପ୍ନ, ଲୋକମାନଙ୍କର ସଂଘର୍ଷ ଏବଂ ଏକ ରାଜଧାନୀର ଯାତ୍ରା। ଗାଁକୁ ଛାଡ଼ି ସହର ନାହିଁ ଏବଂ ସେହି ଗାଁମାନେ ହିଁ ଭୁବନେଶ୍ୱରର ମୂଳ ପରିଚୟ। ଗାଁକୁ ଭୁଲିଯାଇ ସହର ଗଢ଼ି ହେବ ନାହିଁ। ଭବିଷ୍ୟତର ଭୁବନେଶ୍ୱର ଗାଁ ଓ ସହରର ସମନ୍ୱୟରେ ଗଢ଼ିବାକୁ ପଡ଼ିବ। ପରବର୍ତ୍ତୀ ଅଧ୍ୟାୟରେ ଜାଣିବା ଭୁବନେଶ୍ୱରର ଅନିୟୋଜିତ ବିକାଶ କିପରି ଭାଙ୍ଗିଲା ପ୍ରଥମ ମାଷ୍ଟର ପ୍ଲାନ୍, କିଏ ଏଥିପାଇଁ ଦାୟୀ ଏବଂ ସମାଧାନ କ'ଣ? ପ୍ରଶ୍ନଟି ସରଳ, କିନ୍ତୁ ଉତ୍ତର ଆମ ସମସ୍ତଙ୍କ ଉପରେ ନିର୍ଭର କରେ। ଆପଣମାନେ ଦେଖୁଛନ୍ତି ଫୋକସ୍ ଭୁବନେଶ୍ୱର। ଆଗାମୀ ଅଧ୍ୟାୟରେ ମନ୍ଦିର ନଗରୀରୁ ଆଧୁନିକ ରାଜଧାନୀ। ଆଜି ପାଇଁ ଏତିକି। ମୁଁ ଆପଣଙ୍କ ସୁନୀତି ମୁନ୍। ନମସ୍କାର।